ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଠାକୁର ଗାଧେଇକି ବସିଛନ୍ତି ଆସ୍ଥାନରେ। ଏଇଟା କଳସ ବସିଗଲା। କଳସ ବସି ସାରିଲା ପରେ ଦେଖନ୍ତୁ, 10 ଗୋଟ ଚାଉଳ ବନ୍ଧା ହେଇଛି। ସବୁ କିଛି ନୀତି ନିୟମ ଅନୁସାରେ ହେଇଛି ପୂଜାଟି। ମୋର ଏଇଟା ମୋର ପ୍ରଥମ ଓଷା ଥିଲା। ଗୋଟେ ଗୁଆ ବସେଇଛି, କାହିଁକିନା ଗୁଆ ବର୍ତ୍ତ ବହୁତ ଅଛି, ସେଥିପାଇଁ ମୁଁ ଗୋଟେ ଗୁଆ ସଂକଳ୍ପ କରି ବସେଇଛି। ବହୁତ କିଛି ପୂଜା ହେଇଛି, ବଟ୍ ଅଳ୍ପ କିଛି ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିଛି। ଦେଖନ୍ତୁ, ଫଳ ଥୁଆ ହେଇଛି। ଫଳ 10 ପ୍ରକାର, ଫୁଲ 10 ପ୍ରକାର, ଗୁଆ, ହଳଦୀ ସବୁ 10ଟା। ସୁଦଶା ବ୍ରତ ମାନେ 10 ପ୍ରକାର ହିଁ ହେବ। ସବୁ 10ଟା, ପୁର 10 ପ୍ରକାର। 10 ପ୍ରକାର। ଗଣ୍ଠି ଛେନା ପୁର 10ଟା ବି ହେଇଛି। ମଣ୍ଡା 10ଟା, ସବୁ। ଦୀପ ବୁଲେଇ ଦେଇକି ଧୂପ, ଦୀପ, ନୈବେଦ୍ୟ। ଦେଖନ୍ତୁ, ଭୋଗ ଦିଆଗଲା। ଫାଷ୍ଟ କଳସୀ ଭୋଗ ଦିଆହେଲା, ତାପରେ ଠାକୁରାଣୀକି ଭୋଗ ଦିଆହେବ। ତାପରେ କର୍ପୂର ଆଳତି ହେଇଗଲା। ଏମିତି କିଛି ସବୁ କିଛି ଭିଡ଼ିଓ ବନେଇ ଦେଇଛି, ଅଳ୍ପ ଅଳ୍ପ ହେଇଯାଇଛି। ଯେତେବେଳେ ଝିଅ ଥିଲି, ସେତେବେଳେ ବୋଉ କରନ୍ତି, ମୁଁ ଦେଖିଛି ଜଷ୍ଟ ଟିକେ ଟିକେ। କିନ୍ତୁ ଏବେ ମୋତେ ନିଜେ କରିବାକୁ ପଡ଼ୁଛି। ଆଉ ନିଜେ ଓଷା କରିଲା ପରେ ଯେତେ ଖୁସି ଲାଗୁଛି, ବଢ଼ିଆ ଲାଗୁଛି। ଠାକୁରଙ୍କୁ ତ ବର୍ତ୍ତ ବାନ୍ଧିବାର ଗୋଟେ ଭାବି ଭାବି 1.5 ବର୍ଷ ହେଇଗଲାଣି, ବର୍ତ୍ତ ବାନ୍ଧି ପାରୁନଥିଲି। ଆଜି ମୋର ପଡ଼ିଛି ପ୍ରଥମ ସୁଦଶା ବ୍ରତ। ବହି ବୋଲିବା ଟାଇମ୍ରେ ବର୍ତ୍ତରେ ଗଣ୍ଠି ଦିଆହୁଏ। ବର୍ତ୍ତ ଗଣ୍ଠି ଅଛି, ତା ଦେହରେ ଗଣ୍ଠିରେ ସବୁ ନାଁ ଅଛି। 10ଟା ଗଣ୍ଠି, ମାନେ ଗଣ୍ଠି ଦେବ ତ ଗୋଟେ ନାଁ ଗୋଟେ ଅଛି ଠାକୁର ସେ ଠାକୁରଙ୍କ ନାଁ ଧରିକି ଗୋଟେ ଗୋଟେ ଗଣ୍ଠି। କମଳା ମା, ଦୁଲଣୀ ଫୁଲଣୀ ସବୁ ସବୁ ଅଛି। ଅଛନ୍ତି ଠାକୁରଙ୍କର। 10 ଗୋଟି ଗଣ୍ଠିରେ 10 ଗୋଟି ନାଁ ବି ଅଛି। ତାପରେ ମଣ୍ଡା ପାଇଁ ପ୍ରିପାରେସନ୍ ହେଇଗଲା। ମଣ୍ଡା ବନେଇଦେଲି। ଠାକୁରଙ୍କ କତିରେ ଆଜି ତ ମଣ୍ଡା ଭୋଗ ଦିଆହେବ, ସେଥିପାଇଁ ମଣ୍ଡା ତିଆରି ହେଉଛି। ମଣ୍ଡା ହେଇଗଲା ପରେ ଠାକୁରଙ୍କ ପାଖରେ ନେଇ ଭୋଗ କରିଦେବି। ସୁଦଶା ବ୍ରତ ମାନେ 10ଟା ମଣ୍ଡା ବି ହେବ। ଯେହେତୁ ଅଧିକା ମଣ୍ଡା ହେଇଛି, ଆମେ ସମସ୍ତେ ଖାଇବା ନା ନାଇଁ ପୁଣି? ମଣ୍ଡା ରେଡ଼ି ହେଇଗଲା, ଠାକୁରଙ୍କ କତିରେ ଭୋଗ ଲାଗିଗଲା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ମୁଁ ଠାକୁରଙ୍କୁ ଦେଖାଇ ଦେଉଛି କେମିତି ସାଜସଜ୍ଜା ହେଇଛି। ରହୁଛି, ଜୟ ମା ଲକ୍ଷ୍ମୀ।